ଫାଇନାଲ ଆମର ଚାଲିଛି ଟଲିର ଚକା ତିଆରି ହେଉଛି ଲସି ଷ୍ଟାଣ୍ଡ ଏଇଟା ପୁରା ଭଲସେ ତିଆରି ହେଇଯାଇଛି ଜେନରେଟ ଟଲି ଚକା ଭାଙ୍ଗି ଯାଇଛି, ୟା ହାଲତ ପୁରା ଖରାପ ହେଇଯାଇଛି। ସିଧା ହେଉଛି, ମୋଟା ହେଇଯାଉଛି, ଏକ୍ସେଲ ସଫା ହେଉଛି, ଓଲ୍ଡିଲ ଲାଗିବନି, ସଫା ହେଇଗଲା ବର୍ତ୍ତମାନ। ଚାରି ଇଞ୍ଚ ପାଇ ଚାରି ଇଞ୍ଚ ପାଇ ଚାରି ଇଞ୍ଚ ପାଇ ଚାରି ଇଞ୍ଚ ପାଇ ଫାଇନାଲ ଫାଇନାଲ ସେଟ୍ ହେଇଗଲା, ଫାଇନାଲ ୱେଲ୍ଡିଂ ହେବ। ମୋ ହୋମ୍ ଥିଏଟର ବାଜୁଛି, ଦାଦି କାମ କରୁଛି, ମୋର ଫାଇନାଲ ରୋଲିଂ ଷ୍ଟାର୍ଟ ହେଇଗଲା, ପୁରା ଡିଟୋ ଏମିତି ହବ। ଏପଟଟା କମ୍ପ୍ଲିଟ ହେଇଗଲା, ଏଇ ପଟଟା ଆରମ୍ଭ ହବ, ଏଇ ପଟଟା ଟାଇମ ଲାଗିବ ପୁରା। ଫାଇନାଲ ସେଟ୍ ହେଉଛି, ଫାଇନାଲ ମକା ହେଉଛି, ଚାରି ଇଞ୍ଚ ସେଟ୍ରେ ପଡ଼ିଲାନି। କେତେ ଚାରି ଇଞ୍ଚ ପାଇ ଚାରି ଇଞ୍ଚ ସେତିକି ଇଞ୍ଚ ଫିଟା କହିଗଲା, ତାହେଲେ କଟା ହବ ମାଲ ଲାଗିବ। ଏପଟେ ଗୋଟେ ମାପ ଚାଲିଛି, ସେପଟେ ସେ ଅନୁସାରେ କଟା ହବ ମାଲ, ମାନେ ଭିତରେ ମାପ ଆସୁଛି ସେ ଅନୁସାରେ ମାଲ କଟାଇ ବୁଲିବା ହବ। ପୁରା ଏଇ ପରିକା ତିଆରି ହବ, ପୁରା ଏଇ ପରିକା ମାଲ ଏତିକି।